ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ୍ ଦମ୍ ବିରିୟାନି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚିକେନ୍ଟା ଭଲ ଭାବରେ ଧୋଇ ନେବା, ଅଦା ରସୁଣ ବଟା ଦେବା, କଞ୍ଚା ଲଙ୍କା ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରିୟାନି ମସଲା, ଚିକେନ୍ ମସଲା ଦେବା, ଧନିଆ ଗୁଣ୍ଡ ଦେବା, ଧନିଆ ପତ୍ର ଦେବା, ପୁଦିନା ପତ୍ର ଦେବା, ଛାଣିଥିବା ପିଆଜ ଦେବା, ଲୁଣ ଦେବା, ଦହି ଦେବା, ତେଲ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିନେବା।